ଦେଖନ୍ତୁ, ଯେଉଁ ଜାତୀୟ ଶିକ୍ଷାନୀତି 2020 ଅବସରରେ ଯେଉଁ ଚତୁର୍ଥ ବାର୍ଷିକୋତ୍ସବ ପାଳନ ଅବସରରେ ଯେଉଁ ଶିକ୍ଷା ସପ୍ତାହ ପାଳନ ହେବ 22-28 ପର୍ଯ୍ୟନ୍ତ ସ୍କୁଲମାନଙ୍କରେ, ଏଥିରେ ବିଭିନ୍ନ ବିଷୟକୁ ନେଇକି ପାଳନ କରାହେବ। ଯେମିତି ଅନେକ ବିଷୟ ରହିଛି, ଯେମିତିକି ବୃକ୍ଷରୋପଣ କଥା ହେଉ, କ୍ରୀଡ଼ା କଥା ହେଉ, TLM କଥା ହେଉ, ଏ ସବୁ ବିଷୟ ତହିଁରେ ରହିଛି। ଏ ସବୁ ବିଷୟକୁ ନେଇ କେମିତି ସ୍କୁଲମାନଙ୍କରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କେମିତି ହେବ, ସେଥିପାଇଁ ଏ ବାର୍ଷିକ ଉତ୍ସବ ମାନ ସବୁ କରିବା ପାଇଁ ଯୋଜନା ହୋଇଛି। ନିଶ୍ଚୟ ୟା ଦ୍ୱାରା ଶିକ୍ଷା କ୍ଷେତ୍ରରେ ଗୋଟିଏ ସୁଧାର ଆସିବ, ପିଲାମାନେ ବି ଉତ୍ସାହିତ ହେବେ ଏବଂ ଶିକ୍ଷାର ମାନ ବୃଦ୍ଧି ହେବ। ତେଣୁ ନିଶ୍ଚୟ ଇଏ ଯେଉଁ ଶିକ୍ଷା ସପ୍ତାହ ପାଳନ କରାହେବ, ଏଥିରେ ଶିକ୍ଷାର ବିକାଶ ହୋଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।